श्रोता बंधु, आपद विपद समय रे मनुष्य सर्वदा माटी को आउ निजर जन्म करिथिबा मां को निहाती मने पकाए। आउ यु तो काइंड ऑफ कहबा को गले आकर्षण। ए आकर्षण केते बडे बहुत गुडे असंभव जिंस को संभव कर दिए। आउ सेई भली जणे बहुत गुडे संभव करिथिबा व्यक्ति आज मॉर्निंग मेलोडी रे मोर गेस्ट ऑफ द मॉर्निंग। यस, बहुत जन थांती जो माने बहुत किछि करिया पई स्वप्न देखि थांती, किछि साकार हुए किछि साकार हुए नी, किंतु मते लागे आज जे गेस्ट ऑफ द मॉर्निंग अछंती बहुत गुडी स्वप्न ओडिया मानकर से साकार करिछंती। ता भितरे आपण मानको पई कि बहुत गुडे कथा आज सुनिया पई जोटा कि मु तांको मुहरु ही आपण को आज सुनेबी, किंतु ता पूर्वरु तांको टिके इंट्रोड्यूस मु आपण को आगर करि रखे। से जणे होउछंती सोशल एक्टिविस्ट कॉलमनिस्ट, आउ जणे लैंग्वेज एक्टिविस्ट, ता सहित जणे अध्यापक मध्य। मॉर्निंग मेलोडी रे एफएम रेनबो कटक रे मु आज पाई छी देवेंद्रनाथ राउत को। सर नमस्कार, गुड मॉर्निंग। नमस्कार आज्ञा। सर केमती अछंती? बहुत भलो छी, समस्तंकु सुप्रभात। ओके, आम तरफ रु मध्य आपनकु वेलकम करूची। सार को विषय रे मु मो श्रोता मानु कहि दे, सार बहुत बढ़िया कविता लेखंती एंड मु होची डाई हार्ट फैन जो माने कविता लेखंती एंड जो मानकु गेस्ट करी थाए जदी से माने किछि लेखंती, मु आग रिक्वेस्ट करे छोटा कविता रो आरंभ करिया पई। कैन यू हैव द पोएट प्लीज? नो, एक छोटो कविता पढुची। वर्तमान परिस्थिति रे हमें प्रवास रे ओडिया मैंने अच्छा तांको उद्देश्य रे गोटे छोट कविता से मैंने केमी विवश होती ना अवश्य ना थकी जाती माटीर चिंतार केमी से मैंने आगक जापार ना रही पार्टी एक परिस्थित रे कविता। हाँ हाँ मुवश नियतिर निर्देश रे हाँ मुवश नियतिर निर्देश रे प्रकृतिर क्रूरतारे कर्तव्यर आह्वानरे समाजर व्यवस्थारे परिवारर दायित्वरे हाँ मु विवश किंतु किंतु नुहे मु अवश्य किंतु नुहे मु अवश्य सामाजिक बाछंदरे सौंदर्यतार प्रतियोगितारे आत्मप्रचारर महाजज्ञरे दुर्योधनक महनीयतारे ए सामाजिक गणमाध्यमरे आहा शब्दर कोलाहलरे मु नुहे अवश्य। धन्यवाद। थैंक यू सर, थैंक यू सो मच। तो टिके पूर्वरु मु आपण इंट्रोडक्शन रे बहुत बहुत गुड़े जिनस तो कहनी अल्प किसी जहाँ कि जिनस कही एंड ता भितर फास्ट मु माटी आ माँ कथा कहली एंड फॉर योर काइंड इनफॉरमेशन माय ऑल लिसनर, सर ओडिशा बाहर अच्छा दिल्ली में अच्छा आउ ओडिया मानक संग्राम आम मैंने जितेबले ओडिशा रे न रहीकि करूचे सी दिल्ली में रहीकि करूछंती तांकरी मुहरु ही जानी रखिबा ओडिया मानक पई किछटा काम। सर कहंतु देखंतु ओडिशा रे रही आम समस्या भितर रहुके सेटा को देखुचे किंतु सेटा को कंपेयर करि होनी किंतु ओडिया ओडी ओडिया जाने जदि ओडिशा बाहर को आसे ता माटी कथा मन पका से अनुभव करे आम पाखे सब अछि एले कोन नाही जहां पई आमे अन्य उपर निर्भर करूचे आमर प्रकृति आमको बहुत धनी करि पठेइछि आम ऐतिह्य आम परंपरा आम पूर्व वंशधर माने बहुत स्वाभिमानी अभिमानी एवं कर्मभिलाषी किंतु कौन कौन रही जहाँफल कि आम वर्तमान सारा भारत रे गोटे अनुन्नत बा प्रगति नीच पायदान रे नीच स्तर रे निजुक खोजिकरी पाउछे एतिपई भारी चिंता लागे एवं जेतेबेले कंपेयर करा जाए किछि कारण मध्ये हमकु मिली जाए आमे को केबे केबे निजक स्वाभिमानी बोली कहि दाउ किंतु बहुत समय रे आमे देखिबा आमे हम मातृभाषा को कम भलो पाउ आमे हम संस्कृति आमे हमर ऐतिह्य आमे हम परंपरा को मध्य कम भलो पाइ थाउ कारण आमे सहज रे अन्य परंपरा को ग्रहण तो करि थाउ ता सहित हम निज परंपरा को भूली जाइ थाउ ये जिनसटा
ଓଡ଼ିଶା ବାହାରେ ଆସିଲା ପରେ ବେଶି ଅନୁଭବ କରିବୁ, କିନ୍ତୁ ଓଡ଼ିଶା ଭିତରେ ରହିଲା ବେଳେ ଆମେ କେମିତି ନିଜକୁ ସେଇ ବିଷୟରେ ତର୍ଜମା କରିବାକୁ ସୁଯୋଗ ମିଳେନି, କାରଣ ଆଧୁନିକତାଟା ଭଲ କିନ୍ତୁ ତା ପାଇଁ ନୁହେଁ ଯେ ଆମେ ଅନ୍ୟ ସଂସ୍କୃତିକୁ ଏତେ ସହଜରେ ଏତେ ଭାବେ ଗ୍ରହଣ କରିବା ଯାହାଫଳରେ କି ଆମ ନିଜ ସଂସ୍କୃତିକୁ ଭୁଲିଯିବା। ଏଇଟା ସିଧାସଳଖ ଆମ ଅର୍ଥନୀତିକୁ ପ୍ରଭାବିତ କରେ। ମୁଁ ଏକ ଅର୍ଥନୀତି ଅଧ୍ୟାପକ ହିସାବରେ କହିବି, ଏଇଟା ସିଧାସଳଖ ଆମ ଅର୍ଥନୀତିକୁ ପ୍ରଭାବିତ କରୁଛି। ଆପଣ ଆଉ କିଛି କହିବା ପୂର୍ବରୁ, ମୋ କାମ କହିବା ପୂର୍ବରୁ ମୁଁ ଗୋଟିଏ ଜିନିଷ ଶ୍ରୋତାମାନଙ୍କୁ ଅନୁରୋଧ କରିବି ଧ୍ୟାନ ଦେବା ପାଇଁ। ଆମର ଗୋଟେ ସାଧାରଣ ଭାବେ ଦେଖିବା, ବିବାହ ଭୋଜିରେ ଆଉ କୌଣସି ଓଡ଼ିଆ ଖାଦ୍ୟ ଏବେ ଦେଖିବାକୁ ମିଳୁନି। ସେ ଛୋଲେ ହଉ, ପନିର ହଉ, ବା ଯାହା ଯାହା ଆଇଟମ୍ ହଉ, ଓଡ଼ିଆ ଖାଦ୍ୟ ନୁହେଁ। କିନ୍ତୁ ଆମେ ଅଣ ଓଡ଼ିଆ ଖାଦ୍ୟ ଗ୍ରହଣ କରୁଛେ, ଅସୁବିଧା ନାହିଁ, କିନ୍ତୁ ତା ସହିତ ଓଡ଼ିଆ ଖାଦ୍ୟ ବି ରହିବା କଥା। ଯଦି ଆମେ କୌଣସି ଅଣ ଓଡ଼ିଆ ଭୋଜିକୁ ଯିବା, ସେଠି କେବଳ ଯେ ତାଙ୍କ ଖାଦ୍ୟ ନୁହେଁ, ତାଙ୍କ ଖାଦ୍ୟ ସହିତ ଅନ୍ୟ ଖାଦ୍ୟ ମିଳେ, କିନ୍ତୁ ଆମ ପାଖରେ କାହିଁକି? ଏଇଟା ଆମ ସଂସ୍କୃତିକୁ ଆମେ ସହଜ ଭାବେ ଅତି ଦୃଢ ଭାବେ ଗ୍ରହଣ କରୁନେ ଏବଂ ଆମ ଅର୍ଥନୀତିକୁ ସିଧାସଳଖ ବହୁତ ବଢିଆ ଜିନିଷଟେ ମତେ ଲାଗୁଛି ନୂଆ କରି ସମସ୍ତେ ଶୁଣୁଥିଲେ, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ଏଟା ଭାବିବାର କଥା କି ଆମେ ମାନେ ଭୋଜିରେ ସବୁବେଳେ ବାହାର ଖାଇବା ଖାଉଛେ, କିନ୍ତୁ ଘରର ବା ନିଜ ଓଡ଼ିଆର ଯୋଉ ଖାଇବା ଏକ ରହୁଛି ହେଲ୍ଦି, ଆପଣଙ୍କୁ ଇଜିଲି ଆଭେଲେବୁଲ ହବ, ଆଉ ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ମଧ୍ୟ। ସାର୍ ବହୁତ ବଡ ଥ୍ୟାଙ୍କ ୟୁ ଆମ ଲିସନର ମାନଙ୍କୁ ଏତେ ଗୋଟେ ବହୁତ ଭଲ ଜିନିଷ ଶୁଣେଇ ଥିବାରୁ। ଆଣ୍ଡ ଆପଣଙ୍କ କାମ ବିଷୟରେ ମୁଁ କହିରଖେ, ଦ ଇଣ୍ଟେଲେକ୍ସରେ ଦେବେନ୍ଦ୍ରନାଥ ସାର୍ ଅଛନ୍ତି ଚେୟାରମ୍ୟାନ୍, ଆଣ୍ଡ ସେ ମଧ୍ୟ ହେଉଛନ୍ତି କୋ ଫାଉଣ୍ଡର, ଗୋଟେ କାଇଣ୍ଡ ଅଫ୍ ଫୋରମ୍ ସିଏ। ଆଣ୍ଡ ହରିଜନ ସେବକ ସଂଘ, ଯାହାକି ମହାତ୍ମା ଗାନ୍ଧୀ ନିଜ ହାତରେ ତିଆରି କରିଥିଲେ, ଏମିତି ତ ବହୁତ ଗୁଡ଼େ ସଂଗଠନ ଗାନ୍ଧିଜୀଙ୍କ ନାଁରେ ଚାଲିଛି, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଇଏ ହେଉଛି ଗୋଟିଏ ସଂଗଠନ ଯିଏକି ସେ ତାଙ୍କ ନିଜ ହାତରେ ତିଆରି କରିଥିଲେ। ଆଣ୍ଡ ସାର୍ ସେଠି ବର୍ତ୍ତମାନ ନ୍ୟାସନାଲ କୋଡିନେଟର ହିସାବରେ କାମ କରୁଛନ୍ତି। ଆଉ ବିଗ୍ ଆଚିଭମେଣ୍ଟ କହିବାକୁ ଗଲେ ଓଡ଼ିଆ ପିଲାମାନଙ୍କୁ ବାହାରେ ବା ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେ ପିଲାମାନେ କେମିତି ଓଡ଼ିଆ ଶିଖିବେ, ଓଡ଼ିଆ ଭାଷାକୁ କେମିତି ଭଲ ପାଇବେ, ତାହା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଆଉ ସେ ଇନିସିଏଟିଭ ଭିତରୁ ଆସ ଶିଖିବା ଆମରି ଭାଷା ଗୋଟେ ଇନିସିଏଟିଭ ହେଉଛି ସାର୍ଙ୍କର, ଏବଂ ପ୍ରାଇମେରୀ ଏଜୁକେସନ ପ୍ରାଥମିକ ଶିକ୍ଷା ମାତୃଭାଷାରେ ହେବା ଅତ୍ୟନ୍ତ ଜରୁରୀ। ଏହା ଫଳରେ ପିଲାଟିର ବୌଦ୍ଧିକ ବିକାଶ ପୂର୍ଣ୍ଣ ମାତ୍ରାରେ ହେଇଥାଏ। ଏଇଟା ଗୋଟିଏ ରିସର୍ଚ୍ଚ ଥିଓରି, ୟୁଏନର ରିସର୍ଚ୍ଚ ଥିଓରି କହୁଛି ଯେ ଯଦି ପ୍ରାଇମେରୀ ଏଜୁକେସନ ଆମେ ପିଲାଟିକୁ ଦଉଛେ ନିଜ ମାତୃଭାଷାରେ, ତାର ବୌଦ୍ଧିକ ବିକାଶ ପୂର୍ଣ୍ଣ ମାତ୍ରାରେ ଘଟିଥାଏ। ଏବେ କଣ ହଉଛି, ଆମେ ଭୁଲି ଯାଉଛେ ଯେ ମାତୃଭାଷାଟା ଆମର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ତାକୁ ସହଜରେ ନେଇଯାଉଛେ ଏବଂ ଅନ୍ୟ ଭାଷାକୁ ପ୍ରାଇମେରୀ ଏଜୁକେସନରେ ଜବରଦସ୍ତ ଟାଣି ଆଣୁଛେ। ଏଠି ଆମେ ଦିଲ୍ଲୀରେ ରହିଲା ବେଳେ ଆମ ପିଲାମାନେ ବହୁତ ଇଂଲିଶ, ସମସ୍ତେ ଇଂଲିଶ ମିଡିୟମରେ ପଢୁଛନ୍ତି, ମାନେ ଇଂଲିଶ ହିନ୍ଦୀ ମାଧ୍ୟମରେ ପାଠ ପଢୁଛନ୍ତି। ଆମେ ପ୍ରଥମ ଥର ଅନୁଭବ କଲୁ ଯଦି ଏମାନେ ତାଙ୍କ ମାତୃଭାଷାକୁ ନ ଶିଖିବେ ତାହେଲେ ସେମାନେ ତାଙ୍କ ରୁଟ୍ ବା ଆମର ଯୋଉ ସଂସ୍କୃତି ଆମର ସଭ୍ୟତା ପ୍ରତି ସେମାନେ ବିମୁଖ ହେଇଯିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଓଡ଼ିଶା ପ୍ରତି ଯୋଉ କମିଟମେଣ୍ଟ ରହିବା କଥା ସେଟା ଧୀରେ ଧୀରେ କମ୍ ହେଇଯିବ। ଆମର ମଧୁବାବୁଙ୍କ ବିଷୟରେ ସେ ଜାଣିପାରିବେନି, ଗୋପବନ୍ଧୁଙ୍କ ବିଷୟରେ ଜାଣିପାରିବେନି, ସେମାନଙ୍କର ଯୋଉ ତ୍ୟାଗ ଥିଲା ଆମ ରାଜ୍ୟ ପ୍ରତି, ଆମ ଓଡ଼ିଶା ଓଡ଼ିଆବାସୀଙ୍କ ପ୍ରତି, ସେ ଜିନିଷ ବିଷୟରେ ସେମାନେ ଜାଣିପାରିବେନି, ଆମର ପରମ୍ପରା ବି ଜାଣିପାରିବେନି। ତେଣୁକରି ଆମେ ଆରମ୍ଭ କରିଥିଲୁ 2012 ମସିହାରେ ଆସ ଶିଖିବା ଆମରି ଭାଷା। ଏଇଟା ଗୋଟେ ଏଭଳି କାର୍ଯ୍ୟକ୍ରମ ଯେଉଁଠି ପ୍ରାୟ 14 ଲକ୍ଷରୁ ଅଧିକା ଓଡ଼ିଆ ଦିଲ୍ଲୀ ଏନ୍ସିଆର୍ରେ ରୁହନ୍ତି ଏବଂ ଦିଲ୍ଲୀ ଏନ୍ସିଆର୍ର ଯେକୌଣସି ସ୍ଥାନରେ ଓଡ଼ିଆ ଅଧିକା ରୁହନ୍ତି ବା ଓଡ଼ିଶା ଓଡ଼ିଆ ଅଧିଷ୍ଠିତ ଅଞ୍ଚଳରେ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନ ବା କୌଣସି ଅନୁଷ୍ଠାନ ସହିତ ଯୋଗାଯୋଗ କରିଥାଉ, ତାଙ୍କ ସହିତ ଆଗ୍ରିମେଣ୍ଟ କରିଥାଉ ଏବଂ କେବଳ ସନ୍ଡେ 2 ଘଣ୍ଟା ମାତୃଭାଷା ପାଇଁ ଆମେ ସନ୍ଡେ 2 ଘଣ୍ଟା ସ୍ଥିର କରିଥାଉ ଏବଂ ସେମାନେ ଆମକୁ ସ୍ଥାନ ଦେଇଥାନ୍ତି, ଆମେ ତାଙ୍କୁ ଯାହା କିଛି ପ୍ରାପ୍ୟ ଦେଇଥାଉ ତାଙ୍କର। ପିଲାମାନଙ୍କୁ ଆମେ ନିଃଶୁଳ୍କ ଶିକ୍ଷା ଦେଇଥାଉ, ପିଲାମାନେ ଆସନ୍ତି ଆମ ଭଲ୍ୟୁଣ୍ଟର, ମୁଁ ନିଜେ ଯାଏ, ମୋ ମିସେସ୍ ବି ପଢ଼ାନ୍ତି, ମୁଁ ଆମ ଅନ୍ୟ ମେମ୍ବର ମାନେ ସବୁ ପଢ଼ାନ୍ତି, ସେମାନେ ଯାଇକିରି କଣ୍ଟିନ୍ୟୁଅସଲି ତାଙ୍କୁ ଆମେ ପଢ଼େଇଥାଉ। ପ୍ରଥମେ ମାତ୍ରା ଶିକ୍ଷା ଦିଆଯାଏ ଏବଂ ବର୍ଣ୍ଣବୋଧ ଶିକ୍ଷା ଦିଆଯାଏ ଏବଂ ସେମାନେ ଲେଖିବା ପଢ଼ିବା କହିବା
ତିନିଟା ଯାକ ସୁନ୍ଦର ଭାବେ ଗ୍ରହଣ କରିଛନ୍ତି। ଅଧିକାଂଶ ପିଲା ଯେତେବେଳେ ଆସନ୍ତି ସେମାନେ ଓଡ଼ିଆ ବୁଝିବା ଅବସ୍ଥାରେ ନଥାନ୍ତି, କିନ୍ତୁ 6 ମାସ ପରେ ଆପଣ ବିଶ୍ୱାସ କରିବେନି କି ପିଲାମାନେ ସୁନ୍ଦର ଭାବେ ନିଜର ମାତୃଭାଷାରେ କଥାବାର୍ତ୍ତା କରନ୍ତି। ଘରେ ସେମାନେ ଆଉ ହିନ୍ଦୀ କହିବାକୁ ଚାହୁଁନାହାନ୍ତି, ବାହାରେ ଇଂଲିଶ ହିନ୍ଦୀ ବଢିଆ କହୁଛନ୍ତି, କିନ୍ତୁ ଘରେ ସେମାନେ ଓଡ଼ିଆ କହୁଛନ୍ତି। ଏବେ ଏଇ 5 ଦିନ ତଳେ ଗୋଟେ ପରିବାର ସହିତ ଦେଖା ହେଇଥିଲା, ତାଙ୍କର ବାପା ମା କହୁଥିଲେ ଆମେ ଘରେ ହିନ୍ଦୀରେ କମ୍ୟୁନିକେଟ୍ କରୁଥିଲୁ ଆମ ପୁଅ ପାଇଁ, କିନ୍ତୁ ସେ ଯେତେବେଳେ ଆପଣଙ୍କ ପାଖକୁ ଯାଇ ପାଠ ପଢିଲା, ଏବେ ଆମେ ଯେତେବେଳେ ତାକୁ ହିନ୍ଦୀରେ କହୁଛୁ, କାରଣ ଅଭ୍ୟାସ ହେଇଗଲାଣି, ଯେତେବେଳେ ହିନ୍ଦୀରେ କହୁଛୁ ସିଏ କହୁଛି କାହିଁକି ମମ୍ମି ବାପା ତମେ ଓଡ଼ିଆରେ କହୁନ, ଆମେ ତ ଓଡ଼ିଆରେ କହୁ। ତେଣୁ ସେ କହିଲା ବେଳେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା ଏବଂ କହିଲା, ସାର୍ ଏଇଟା ଏତେ ବଡ ପରିବର୍ତ୍ତନ ଆମ ପାଇଁ, ଆମେ ସେଟା ଭାଷାରେ ପ୍ରକାଶ କରିପାରୁନୁ। ଏବଂ ଆମ ପିଲାଟି ଆମେ ଭାରି ଦୁଃଖ ଲାଗୁଥିଲା ଯେତେବେଳେ ଓଡ଼ିଶା ଯାଉଥିଲା, ଆମ ବାପା ମାଙ୍କ ସହିତ କମ୍ୟୁନିକେଟ୍ କରିପାରୁନଥିଲା, ସେ କଥାବାର୍ତ୍ତା କଲାବେଳେ ତାକୁ ହିନ୍ଦୀରେ କହୁଥିଲା ଏବଂ ସେମାନେ ତାକୁ ଚିଡ଼ଉଥିଲେ ଓଡ଼ିଆରେ। ସିଏ ଆସି ମତେ ପଚାରୁଥିଲା କି ମତେ କଣ କହୁଛନ୍ତି। ଆଜି ମୁଁ ଏତେ ଖୁସି, ମୋ ବାପା ମାଙ୍କ ସହିତ ସେ ଫୋନରେ ନିଜେ ଆରାମସେ କଥାବାର୍ତ୍ତା କରୁଛି, ଏବଂ ଏଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା। ଆସିକି ଆମ ଭାଷାର ଆମେ ଭାବୁଛୁ କିଛି ପରିମାଣରେ ଆମେ ସଫଳ ହେଇଛୁ, କିନ୍ତୁ ତାର ଯୋଉ ପରୀକ୍ଷାର ବ୍ୟବସ୍ଥା ପାଇଁ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛୁ। ସେଟା 2014 ମସିହାରୁ ଅନୁରୋଧ ରହିଛି, ଏପର୍ଯ୍ୟନ୍ତ ପୂରଣ ହେଇନି। ମନ୍ତ୍ରୀ ମହୋଦୟ ବି କହିଛନ୍ତି, ସେକ୍ରେଟାରୀ ବି କହିଛନ୍ତି, ଆମେ ଚାହୁଁଛୁ ଦିଲ୍ଲୀରେ ଗୋଟେ ଏକ୍ଜାମ୍ ସେଣ୍ଟର ହେଇଗଲା ପରେ ସେଟା ଆହୁରି ପିଲାମାନଙ୍କର ମଧ୍ୟରେ ଉତ୍ସାହ ଆସିବ ଏବଂ ପ୍ୟାରେଣ୍ଟସଙ୍କ ମନ ମଧ୍ୟରେ ମଧ୍ୟ ବେଶୀ ଉତ୍ସାହ ଆସିବ, ସୁବିଧା ବି ହବ। ୱି ହୋପ୍ ସୋ କି ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହଉ, ତାକି ଆପଣମାନେ ପିଲାମାନଙ୍କୁ ଆଗକୁ ଆହୁରି ନେଇପାରିବେ, ଓଡ଼ିଆ ସେମାନେ ଶିଖିପାରିବେ। ଆଉ ଗୋଟେ କଥା କି ଆପଣ ଓଡ଼ିଶାରୁ ବହୁତ ସାହିତ୍ୟିକମାନଙ୍କୁ, ପ୍ରାବନ୍ଧିକମାନଙ୍କୁ ସେଠି ଡାକିକି ମଧ୍ୟ ପିଲାମାନଙ୍କ ସହିତ ଅବଗତ କରେଇଛନ୍ତି, ତା ବିଷୟରେ କିଛି କହିବେ? ଆଜ୍ଞା, ସାହିତ୍ୟ ଭାଷାର ଗୋଟେ ମୁଖ୍ୟ ସ୍ତମ୍ଭ ଏବଂ ଆମ ଓଡ଼ିଆ ସାହିତ୍ୟ ବହୁତ ପ୍ରାଚୀନ। ଓଡ଼ିଆ ଭାଷା ଭାରତର କ'ଣ ସାରା ବିଶ୍ୱର ଗୋଟେ ସର୍ବକାଳୀନ ପ୍ରାଚୀନ ଭାଷା ବୋଲି ପ୍ରମାଣିତ ହେଇଯାଇଛି। ଆମେ 2014 ମସିହାରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଛେ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ, ଆମ ଭାଷା ପାଇଁ। ଏଇଟା ଆଗରୁ ଆମେ ପ୍ରଥମେ ପ୍ରଥମେ ଭାବୁଥିଲେ ହୁଏତ ଆମର ପଡ଼ୋଶୀ ରାଜ୍ୟର କୌଣସି ଭାଷାରେ ଆମ ଉପଭାଷା କି, ସେମାନେ ମଧ୍ୟ କହୁଥିଲେ ହଁ ଓଡ଼ିଆ ଆମର ଉପଭାଷା, ଆମେ ମଧ୍ୟ ମନେ ମନେ ଭାବୁଥିଲେ ଉପଭାଷା କି। ଯେତେବେଳେ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଗଲେ ସେ ଜିନିଷଟା ଭୁଲ ବୋଲି ପ୍ରମାଣିତ ହେଇଗଲା। ବର୍ତ୍ତମାନ ଏମିତି ବି ପ୍ରଶ୍ନ ଉଠୁଛି, ସଂସ୍କୃତି ସାରୁ ମଧ୍ୟ ଆମେ ହୁଏତ ପୁରୁଣା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହେଇନି। ଯାହା ବି ହଉ, ସଂସ୍କୃତ ସମସାମୟିକ ଭାଷା ଭାବେ ଓଡ଼ିଆ ଭାଷାକୁ ଗ୍ରହଣ କରୁଛନ୍ତି ଏବଂ ଯେତେ ଶାସ୍ତ୍ରୀୟ ଭାଷା ଅଛି ଆମର ବର୍ତ୍ତମାନ ସୁଦ୍ଧା ଓଡ଼ିଆକୁ ନେଇକି 6ଟି ଶାସ୍ତ୍ରୀୟ ଭାଷା, ଆ ଭିତରେ ଏକ ସର୍ବପୁରାତନ ଭାଷା ହଉଛି ଓଡ଼ିଆ ଭାଷା। ସେଇ ଯୋଉ ଶାସ୍ତ୍ରୀୟ ମାନ୍ୟତା ଦିବସ ଏବଂ ବିଶ୍ୱ ମାତୃଭାଷା ଦିବସ 20 ଫେବୃଆରୀ ଏବଂ 21 ଫେବୃଆରୀ ଆମେ ତାକୁ ଏଠି ଲ୍ୟାଣ୍ଡ ଫେଷ୍ଟ ବା ଆମରି ଭାଷା ପଥେ ଓଡ଼ିଆରେ, ଏବଂ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ କନକ୍ଲେଭ ଭାବେ ପାଳନ କରିଥାଉ। ଏଠି ଆମର ସୁଭାଷା ପାଇଁ ଅନବରତ ଭାବେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଏ। ସେ ଭାରତର ବା ପୃଥିବୀର ବା ଓଡ଼ିଶାର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ସେମାନେ ଆସନ୍ତି ଏବଂ ଆମେ କୃତଜ୍ଞତା ଜ୍ଞାପନ କରିବୁ। ସେମାନେ ଅତି ଆନନ୍ଦର ସହିତ, ଉତ୍ସାହର ସହିତ ଆମେ, ସିଏ ପ୍ରତିଭା ରାୟ ହୁଅନ୍ତୁ, ସିଏ ଦେବଦାସ ଚୋଟରାୟ ହୁଅନ୍ତୁ, ସିଏ ଆପଣଙ୍କର ଦେବୀ ପଟ୍ଟନାୟକ ହୁଅନ୍ତୁ, ସେ ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ମାନେ ସମସ୍ତେ ଉତ୍ସାହ, ବହୁତ ଉତ୍ସାହ ସହିତ ଆମ ଅନୁରୋଧ ରକ୍ଷା କରନ୍ତି ଏବଂ ଆସିଛନ୍ତି ମଧ୍ୟ ଏବଂ ଆମ ପିଲାମାନଙ୍କ ସହିତ ମିଶିଛନ୍ତି, ତାଙ୍କର ଅନୁଭୂତି କହିଛନ୍ତି। ଭାଷାକୁ କିଭଳି ଭାବେ ମାତୃଭାଷାକୁ ଭଲ ପାଇବା ଦରକାର ଏବଂ ମାତୃଭାଷାକୁ ଭଲ ପାଇଲେ ତାଙ୍କର କେମିତି ବ୍ୟକ୍ତିତ୍ୱର ବିକାଶ ଘଟିବ ଏବଂ ବ୍ୟକ୍ତିତ୍ୱର ବିକାଶ ଘଟିଲେ କେମିତି ନିଜର ଆର୍ଥିକ ସ୍ଥିତି ସୁଧୁରିବ ଏବଂ ସାମାଜିକ ସ୍ଥିତି ସୁଧୁରିବ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆପଣ ପ୍ରତିବର୍ଷ ଏଇ 2 ଦିନକୁ ସେଲିବ୍ରେଟ କରୁଛନ୍ତି? ପ୍ରତିବର୍ଷ କରାଯାଏ, ଏଇଟା 2 ଦିନ ଆମେ ଖାଲି ଆମ ଗୌରବ ସମ୍ମାନ ସହିତ ଆମେ କିଛି, ଆଉ ସବୁଠୁ ବଡ କଥା ହଉଛି ଖାଲି ଓଡ଼ିଆ ଭାଷାର ଏକ୍ସପର୍ଟ ମାନଙ୍କୁ ଆମେ ନିମନ୍ତ୍ରଣ କରୁନୁ,
ଏଥିସହିତ ସଂସ୍କୃତ ତେଲୁଗୁ ତାମିଲ ମାଲାୟାଲମ କନ୍ନଡ ଇଏ ହେଉଛନ୍ତି ଶାସ୍ତ୍ରୀୟ ଭାଷା ଏବଂ ତା ସହିତ ହିନ୍ଦୀ ଆସାମୀ ଆପଣଙ୍କର ପଞ୍ଜାବୀ ବେଙ୍ଗଲୀ ସବୁ ଭାଷାର ଏକ୍ସପର୍ଟ ମାନେ ମଧ୍ୟ ଯୋଗ ଦିଅନ୍ତି ଏବଂ ସେମାନେ ତାଙ୍କର ମତାମତ ରଖନ୍ତି ମାତୃଭାଷାର ଗୁରୁତ୍ୱ ଉପରେ ଆଲୋଚନା କରାଯାଏ ଏବଂ ସମସ୍ୟା ଉପରେ ଆଲୋଚନା କରାଯାଏ ଏବଂ ତାପରେ ଆଉ କ'ଣ ହବା ଉଚିତ ସେଥିପାଇଁ ମଧ୍ୟ ସେମାନେ ମତ ରଖନ୍ତି ଏବଂ ସେମାନଙ୍କ ମତରେ ଭାରତର ଏହା ଏକମାତ୍ର ବାର୍ଷିକ କାର୍ଯ୍ୟକ୍ରମ ଯେଉଁଥିରେ ସବୁ ଶାସ୍ତ୍ରୀୟ ଭାଷାର ରିପ୍ରେଜେଣ୍ଟେସନ ରୁହେ ଏବଂ ପପୁଲାର ଇଣ୍ଡିଆନ ଲାଙ୍ଗୁଏଜର ରିପ୍ରେଜେଣ୍ଟେସନ ରୁହେ ସେମାନଙ୍କ ଭାଷା ଏଇଟା ଏଇଟା ମୋ ଭାଷା ନୁହେଁ ଆଉ ସରକାରୀ ବା ବେସରକାରୀ ସ୍ତରରେ ଅନ୍ୟ କୌଣସି ଜାଗାରେ ଏଭଳି କରାଯାଏ ନାହିଁ କିନ୍ତୁ ଏଇ ବର୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଇଭଳି ଏକ ବ୍ୟବସ୍ଥା କରିଥିଲେ ଏକୋଇଶ ତାରିଖ ତ ସେଇ ଯୋଉ ଆପଣ କରନ୍ତି ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ କନକ୍ଲେଭ ଯୋଉଟା ହୁଏ, ସେଠି ଯୋଉ ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି ତାଙ୍କ ଠାରୁ କୋପରେସନ ଆପଣ ପାଆନ୍ତି ବା ସେମାନେ ଆପଣଙ୍କୁ ସପୋର୍ଟ କରନ୍ତି ସେ ଜାଗାରେ? ନିଶ୍ଚିନ୍ତ ନିଶ୍ଚିନ୍ତ ଯଦି ଦିଲ୍ଲୀରେ ଆମେ 2012 ମସିହାରେ ଯେତେବେଳେ ଆସ ଶିଖିବ ଆମରି ଭାଷା ଆରମ୍ଭ କଲୁ ଗୋଟେ ଭାଗବତ ସପ୍ତାହ ପାଳନ କରି ପ୍ରଥମ ଥର ପାଇଁ ଦିଲ୍ଲୀରେ 7 ଦିନିଆ ଭାଗବତ ସପ୍ତାହ ପାଳନ କରାହେଲା ଯେଉଁଟା କି 2012 ମସିହା ଯଦି ପୂର୍ବରୁ ଯଦି ଆମେ ଦେଖିବା 14 ଲକ୍ଷରୁ ଅଧିକା ଓଡ଼ିଆ କିନ୍ତୁ ରଥଯାତ୍ରା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ସେମାନେ ସ୍ୱତଃପୃତ ଭାବେ ଆସନ୍ତିନି କିନ୍ତୁ 2012 ମସିହାରେ ଆମେ ଜଗନ୍ନାଥ ମନ୍ଦିରରେ ହଜକଶ ଜଗନ୍ନାଥ ମନ୍ଦିରରେ ପ୍ରଥମ ଥର ପାଇଁ ପାଳନ କଲୁ ଭାଗବତ ସପ୍ତାହ ସେଠି ଅସମ୍ଭବ ପ୍ରକାର ଭିଡ଼ ସେମାନଙ୍କୁ ଆମେ ନିମନ୍ତ୍ରଣ କରିନୁ ସେମାନେ ଭାଗବତ ଶୁଣିବା ପାଇଁ ଏକ ପ୍ରକାର ପାଗଳ ହେଇକିରି ଆସୁଥିଲେ ବସିବା ପାଇଁ ସୁଯୋଗ ନଥିଲା ରାସ୍ତାରେ ଛିଡ଼ା ହେଇ ଶୁଣୁଥିଲେ ପୋଲିସ କଣ୍ଟ୍ରୋଲ କରିବା ମଧ୍ୟ ତାଙ୍କ ପାଇଁ କଷ୍ଟ ହଉଥିଲା ଏବଂ ଆଉ ସବୁଠାରୁ ମଜା କଥା ହଉଛି ସେ ସମୟରେ 19 ଜଣ ଏମ୍ପି ବିନା ନିମନ୍ତ୍ରଣରେ ନିଜେ ଆସି ତଳେ ବସି ଭାଗବତ ଶୁଣିକି ଯାଇଥିଲେ ଏବଂ ସେଇ ସେଇ ଅବସରରେ ଆମେ ଆସ ଶିଖିବା ଆମ ଭାଷା ଲଞ୍ଚ କରିଥିଲୁ ବହୁତ ସମର୍ଥନ ନିଶ୍ଚିନ୍ତ ଭାବେ ମିଳୁଛି ଆମର ଓଡ଼ିଶାର ଓଡ଼ିଶାରେ ସବୁ ସାହିତ୍ୟିକ ସହିତ ଦିଲ୍ଲୀରେ ଯେଉଁମାନେ ରହୁଛନ୍ତି ଏବଂ ନେତୃବର୍ଗ ମଧ୍ୟ ଆମର ଯେଉଁମାନେ ଏମ୍ପି ରୁହନ୍ତି ସେମାନେ ମଧ୍ୟ ଆମକୁ ବହୁତ ରେସପେକ୍ଟ ସହିତ ଆମ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ଏବଂ ଆମର ମନ୍ତ୍ରୀମାନେ ଯେଉଁ ବର୍ତ୍ତମାନ ଯେଉଁ 2 ଜଣ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ ଏମାନେ ମଧ୍ୟ ଆମ ପ୍ରୋଗ୍ରାମକୁ ଆସନ୍ତି ତେଣୁକରି ସମସ୍ତଙ୍କ ସମର୍ଥନ ନିଶ୍ଚିନ୍ତ ଭାବେ ରହିଛି ନଚେତ କାମ କରିବା ସମ୍ଭବ ନୁହେଁ ଆଉ ଗୋଟେ ବହୁତ ଭଲ ଜିନିଷଟେ ବା ଆମେ ମାନେ ଯେବେ ବି ମୋର ମନେ ଅଛି ଯାହାକି ଡ୍ୟୁରିଙ୍ଗ ମାଇ ପୋଷ୍ଟ ଗ୍ରାଜୁଏସନ୍ ବହୁତ ପାଇକ ରିବେଲିଅନକୁ ନେଇ ବହୁତ ଅଙ୍କ କଷାକଷି ହେଇଥିଲା। କୋଉଟା ହଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାରତରେ, ତାପରେ ରେକଗ୍ନାଇଜେସନ ପାଇକ ରିବେଲିଅନ ବା ପାଇକ ବିଦ୍ରୋହକୁ ମିଳିଥିଲା, କିନ୍ତୁ ଯୋଉଟା ଆମ ଓଡ଼ିଶାରେ ସୀମିତ ଥିଲା। ଆଣ୍ଡ ମୋ ଲିସନର ମାନଙ୍କୁ ମୁଁ କହି ରଖେ, ଦେବେନ୍ଦ୍ର ସାର୍ଙ୍କ ପ୍ରଚେଷ୍ଟା ଫଳରେ ପାଇକ ରିବେଲିଅନ ଆଉ ଟିକେ ଆଗକୁ ଯାଇଛି। ଆଣ୍ଡ ମୁଁ ଡିଟେଲ୍ସରେ ଚାହିଁବି ସାର୍ଙ୍କ ପାଖରୁ ଶୁଣିବା ପାଇଁ ପାଇକ ରିବେଲିଅନ ରିଗାର୍ଡେଡ ଆପଣ ଯାହା କାର୍ଯ୍ୟ କରିଥିଲେ ଆମ ଲିସନର ମାନଙ୍କୁ କହିବେ। ଆଜ୍ଞା, ପାଇକ ରିବେଲିଅନ ହଉଛି ଆମ ଓଡ଼ିଶାର ଗୋଟେ ଏଭଳି ଅଧ୍ୟାୟ ଯେଉଁଟା ସବୁ ଓଡ଼ିଆ ଗର୍ବ କରନ୍ତି, କାରଣ ଯେତେବେଳେ ସାରା ଭାରତ ଡରିକି ଥିଲା ଇଂରେଜକୁ ସେତେବେଳେ ପାଇକ ରିବେଲିଅନ ଓଡ଼ିଶାରୁ ସୃଷ୍ଟି ହେଲା, ପାଇକ ମାନେ ନିଜ ବିଦ୍ରୋହ କଲେ ଏବଂ ସେଟା ତାଙ୍କର କାର୍ଯ୍ୟ ପ୍ରଣାଳୀକୁ ପରିବର୍ତ୍ତନ କରିଦେଲା, ତାଙ୍କ ଭାବିବାର ପ୍ରଣାଳୀକୁ ପରିବର୍ତ୍ତନ କରିଦେଲା। ଏଇଟା କିନ୍ତୁ ଆମ ଇତିହାସରେ ଆମେ ଦେଖିବା ଏଇଟା ଆମ ଓଡ଼ିଆ ଓଡ଼ିଶା ଇତିହାସରେ ରହିଛି, କିନ୍ତୁ ଜାତୀୟ ସ୍ତରରେ ସେଟା ନଥିଲା। ସେଟା ମଧ୍ୟ କୌଣସି ଜାଗାରେ କୌଣସି ଆନ୍ତର୍ଜାତିକ ମାନେ ଇଣ୍ଟରନ୍ୟାସନାଲ ହିଷ୍ଟୋରିଆନ ହୁଅନ୍ତୁ ବା ନ୍ୟାସନାଲ ହିଷ୍ଟୋରିଆନ ହୁଅନ୍ତୁ, ନ୍ୟାସନାଲ ଏକାଡେମିକ ଏରିନାରେ ଏଇଟା ବିଲକୁଲ ନଥିଲା, ଗୋଟେ ଧାଡ଼ିଏ ବି ପାଇକ ରିବେଲିଅନ ଉପରେ ନଥିଲା। ଯାହା ହଉ 22 ସେପ୍ଟେମ୍ବରରେ ଯେତେବେଳେ ଆମର କେନ୍ଦ୍ର ସରକାର ଘୋଷଣା କଲେ କି ପାଇକ ରିବେଲିଅନର 22 ସେପ୍ଟେମ୍ବର ପାଳନ କରାଯିବ, ବିଜ୍ଞାନ ଭବନରେ ପାଳନ କରାଗଲା, ମୁଁ ସେଠିକି ବି ଥିଲି, ନିମନ୍ତ୍ରଣ ଥିଲା, ମୁଁ ଯାଇଥିଲି। ଆମର ସେ ସମୟର ରାଷ୍ଟ୍ରପତି, ଆମ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କ ଉପସ୍ଥିତିରେ ସେଇଟା ଉଦ୍ଘାଟନ କରାଗଲା, ଗୋଟାଏ ବର୍ଷ ପାଳନ କରାଯିବ ଏବଂ ରାଜ୍ୟରେ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ କରାଗଲା। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ ସେମାନେ ବହୁତ ବ୍ୟବସ୍ଥା କଲେ, କିନ୍ତୁ ସେତେବେଳେ ମୁଁ ମନେ ଅଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ଟିମ୍ ସହିତ ମୁଁ ଯାଇକିରି ଭେଟିଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ କହିଥିଲୁ କି ଏଇ ମୁହଁକୁ ହଠାତ୍ ଦେଖିଲେ କିଛି ସମୟ ପାଇଁ, ତାପରେ ମୋର କହିବାର ଥିଲା
କି ବିଙ୍ଗ୍ ଏ ହିଷ୍ଟ୍ରି ଷ୍ଟୁଡେଣ୍ଟ ଆପଣ ଥରେ ଅନୁଭବ କରନ୍ତୁ ଯେ ଏଇଟା ଏକାଡେମିକ ନ୍ୟାସନାଲ ଏକାଡେମିକ ଏଥନରେ ଆସିବା ଉଚିତ ଏବଂ ସେଥିପାଇଁ ସେ ତାକୁ ସମ୍ମତି ପ୍ରଦାନ କରିଥିଲେ ତାଙ୍କର ଆସିବାର ମଧ୍ୟ ଥିଲା ସେ କିନ୍ତୁ ଆସିପାରିନଥିଲେ କିନ୍ତୁ କଲଚର ଡିପାର୍ଟମେଣ୍ଟ ଆମକୁ ପୂର୍ଣ୍ଣ ସହଯୋଗ କରିଥିଲା କଲଚର ମିନିଷ୍ଟର ହେଡ୍ ସେକ୍ରେଟାରୀ ସମସ୍ତେ ଆସିଥିଲେ ଏବଂ ତା ସହିତ ଆମର କେନ୍ଦ୍ରମନ୍ତ୍ରୀ ଯିଏକି ଯାହାଙ୍କ ଯୋଗୁଁ ପାଇକରି ବିଲିୟନ ଏତେ ନ୍ୟାସନାଲ ଲେବୁଲରେ ଭାଇବ୍ରେସନ କ୍ରିଏଟ କରିଥିଲା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କୁ ମଧ୍ୟ ଆମେ ଦେଖା କରିଥିଲୁ ସେ ମଧ୍ୟ ତାଙ୍କର ଏଇ ଯୋଉ ଆମ କାର୍ଯ୍ୟକ୍ରମ ପାଇଁ ପୂର୍ଣ୍ଣ ଶୁଭେଚ୍ଛା ସଦିଚ୍ଛା ପ୍ରଦାନ କରିଥିଲେ ଏବଂ 2 ଦିନ ଧରି ଆମେ ଆନ୍ତର୍ଜାତୀୟ ସ୍ତରର ହିଷ୍ଟୋରିଆନଙ୍କୁ ନେଇ ଏବଂ ଆମର ଯେମିତି ଟୋକିଓ ୟୁନିଭର୍ସିଟି ଆପଣଙ୍କର ୟୁଏସ୍ରୁ ହିଷ୍ଟୋରିଆନ ମାନେ ଆସିଥିଲେ ତାଙ୍କ ରିସର୍ଚ୍ଚ ପେପର ଦେଇଥିଲେ ଓଡ଼ିଶାର ସମସ୍ତ ୟୁନିଭର୍ସିଟିର ହିଷ୍ଟୋରିଆନ ମାନେ ରେଭେନ୍ସା କୁହନ୍ତୁ ଆପଣ ବାଣୀବିହାର କୁହନ୍ତୁ ସମ୍ବଲପୁର ବ୍ରହ୍ମପୁର ସମସ୍ତ ୟୁନିଭର୍ସିଟିର ହିଷ୍ଟୋରିଆନ ମାନେ ଆସିଥିଲେ ଏବଂ ଦିଲ୍ଲୀ ୟୁନିଭର୍ସିଟିର ହିଷ୍ଟୋରିଆନ ଥିଲେ ଜେଏନ୍ୟୁର ଜାମିଆ ମିଲିଆ ଏବଂ ଭାରତର ପ୍ରାୟ ପ୍ରମୁଖ ବିଶ୍ୱବିଦ୍ୟାଳୟର ହିଷ୍ଟୋରିଆନ ଆସିଥିଲେ ସେମାନେ ପାଇକ ରିବେଲିୟନକୁ ରିଲେଟ୍ କରିଥିଲେ ସ୍ୱାଧୀନତା ସଂଗ୍ରାମ ସହିତ ଏବଂ ପରବର୍ତ୍ତୀ ସମୟରେ ବୋଧେ ମତେ ଲାଗୁଛି ଏକ୍ଜାକ୍ଟଲି ଡେଟ୍ ନହେଲେ ବି 19 ସେଟା ଅକ୍ଟୋବର ଥିଲା 2017 ଆମର 20-21 ଥିଲା ଏବଂ 22 ତାରିଖ ପେପରରେ ସବୁ ଜାଗାରେ ଏଇ ପାଇକ ରିବେଲିୟନ ଉପରେ ଆସିଥିଲା ନ୍ୟାସନାଲ ଲେବୁଲ ନ୍ୟୁଜ ପେପରରେ ଏବଂ ସେଇ ଯୋଉ ଯାହା ଡକ୍ୟୁମେଣ୍ଟେସନ କରାଗଲା ସେ ଡକ୍ୟୁମେଣ୍ଟେସନକୁ ଆମେ ଏଚ୍ଆର୍ଡି ମିନିଷ୍ଟ୍ରିକୁ ପଠେଇଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଦେଇଛୁ ଏବଂ ଏନ୍ସିଆର୍ଟିକୁ ଦେଇଛୁ ପରବର୍ତ୍ତୀ ସମୟରେ ଏନ୍ସିଆର୍ଟିରେ ପାଇକ ରିବେଲିୟନ ବର୍ତ୍ତମାନ 8th କ୍ଲାସର ସିଲାବସରେ ସ୍ଥାନିତ ହେଇଛି ଯୋଉଟାକି ଆମ ପାଇଁ ବହୁତ ଗର୍ବର ବିଷୟ କାରଣ ଆ ପୂର୍ବରୁ ନ୍ୟାସନାଲ ଲେବୁଲ ରେକଗ୍ନାଇଜେସନ ନଥିଲା ଏବେ ଆମେ ପ୍ରୟାସ କରୁଛୁ ସେଇଟା ହାୟର ଏଜୁକେସନରେ କିଭଳି ଭାବେ ସ୍ଥାନିତ ହେବ ଏବଂ ସେଇ ଡକ୍ୟୁମେଣ୍ଟେସନ ଗୁଡାକ ଏପର୍ଯ୍ୟନ୍ତ ପବ୍ଲିକ ହେଇପାରିନି କାରଣ ଆମେ ଏଗୁଡା ସବୁ କରିଦେଲୁ ଠିକ ଅଛି ପବ୍ଲିକେସନ ପାଇଁ ମଧ୍ୟ ଗୋଟେ ଟପ୍ ଲେବୁଲ ପବ୍ଲିକେସନ ପାଇଁ ମଧ୍ୟ ବହୁତ ଖର୍ଚ୍ଚ ରହିଛି ସେଥିପାଇଁ ଆମେ ପ୍ରୟାସ କରୁଛୁ ସେଇଟା ହେଇଗଲେ ହୁଏତ ଆମର ହାୟର ଏଜୁକେସନରେ ସହଜରେ ପାଇକ ରିବେଲିୟନ ସ୍ଥାନିତ ହେଇଯିବ ୱାଓ ଯାହା ହଉ ଗୋଟେ ବହୁତ ବଡ଼ ଇନିସିଏଟିଭ ଆପଣମାନଙ୍କର କି ଆପଣମାନେ ସମସ୍ତେ ମିଶି ଏ ଜିନିଷଟାକୁ ଆଗେଇ ନେଇଛନ୍ତି ଆଉ ଯଦି ଆମେ ଓଡ଼ିଶା ଭିତର କଥା କହିବା ବହୁତ ଜଣେ କମ୍ ରେଷ୍ଟ୍ରିକ୍ଟ ହେଇକି ରହିଯାଆନ୍ତି କି ଓଡ଼ିଶାର ସଂସ୍କୃତି ଐତିହ୍ୟ ଏସବୁକୁ ଓଡ଼ିଶା ଭିତରେ ସୀମିତ ରଖିବା ପାଇଁକି ବହୁତ କମ୍ ଲୋକ ବାହାରନ୍ତି ଆଗ ଧାଡ଼ିରେ ଯେଉଁଟାକି ଓଡ଼ିଶାର ଇତିହାସକୁ ବାହାରେ ନିଅନ୍ତି ଆଣ୍ଡ ଗ୍ରେଟ୍ ଥ୍ୟାଙ୍କ ୟୁ ଟୁ ୟୁ ଆଣ୍ଡ ଅଲ୍ ୟୋର୍ ଟିମ୍ ମେମ୍ବର କି ଆପଣଙ୍କ ଦ୍ୱାରା ପାଇକ ରିବେଲିୟନ ସ୍ଥାନ ପାଇଛି ଏନ୍ସିଆର୍ଟିରେ ଓକେ ଆମେ ସବୁବେଳେ ସମ୍ମାନ ଦେଇଥାଉ ବା ପ୍ରତିଭାର ସମ୍ମାନରେ ସମାଜର ବିକାଶ ହେଇଥାଏ ଆଣ୍ଡ ସାର୍ଙ୍କୁ ମଧ୍ୟ ବହୁତ ଗୁଡ଼ିଏ ସମ୍ମାନ ମିଳିଛି ଯାହାକି ମୋ ଲିସନର୍ମାନଙ୍କୁ ମୁଁ ଜଣେଇ ରଖିବି ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ସୋସାଇଟିକୁ ତାଙ୍କର କାର୍ଯ୍ୟ ପାଇଁକି 2013 ସ୍ୱାଭିମାନ ସମ୍ମାନ 2014 ଅସୀମ ଓଡ଼ିଶା ସମ୍ମାନ ମିଳିଛି 2014 ସମ୍ଭାବନାର ଗୋଟେ ତାଙ୍କୁ ସମ୍ମାନ ମିଳିଛି ତେବେ ବିଜୁ ପ୍ରେମୀ ଆୱାର୍ଡ ମଧ୍ୟ ତାଙ୍କୁ 2015 ତ ଏମିତି ବହୁତ ଗୁଡ଼ାଏ ଆୱାର୍ଡର ଅଧିକାରୀ ସାର୍ ହେଇଛନ୍ତି ସାର୍ ଏତେ ଗୁଡ଼ାଏ ଆୱାର୍ଡ ନେଇକି ଆପଣ ରଖିଛନ୍ତି କୋଉଠି ଘରେ ନା ଓଡ଼ିଶାରେ ରଖିଛନ୍ତି କହିଲେ ଏଇଟା ଗୋଟେ ବ୍ୟକ୍ତିଗତ ସଫଳତା ନୁହେଁ ଏଇଟା ମୁଁ ସବୁବେଳେ କୁହେ ଏଇଟା ଗୋଟେ ଆଗକୁ ମାଡିବାର ଗୋଟେ ଉତ୍ସାହ ଗୋଟେ ପ୍ରୋତ୍ସାହନ ତେଣୁକରି ଯେତେବେଳେ କୌଣସି ସଂଗଠନ ବା କେହି ବି ଯେତେବେଳେ ଗୋଟେ ପ୍ରୋତ୍ସାହନ ବା ପ୍ରୋତ୍ସାହିତ କରିବା ପାଇଁ କିଛି ଘୋଷଣା କରନ୍ତି କିଛି ସମୟ ପାଇଁ ଖୁସି ଲାଗେ ଏବଂ ଆମ ଟିମ୍ ମାନେ ଟିମ୍ ମେମ୍ବର ମାନେ ସମସ୍ତେ ଆହୁରି ଉତ୍ସାହିତ ହେଇଯାନ୍ତି ଏଇଟା ଗୋଟେ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ପ୍ରୋତ୍ସାହନ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଓକେ ତ ଇଏ ତ ଥିଲା ଆପଣଙ୍କର ମାନେ ଓଡ଼ିଶା ବାହାରେ ଆପଣ ଦିଲ୍ଲୀରେ ରହିକି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କରୁଛନ୍ତି ତେବେ ଓଡ଼ିଶାରେ କିଛିଟି କାମ ଆପଣ କରିଛନ୍ତି କି ମାନେ ଓଡ଼ିଶା ଲୋକମାନେ ଓଡ଼ିଶାକୁ ଯେବେ ଆସିଛନ୍ତି ବା ଓଡ଼ିଶାର ଯେତେବେଳେ ବୁଲିବା ପାଇଁ ଆସିଛନ୍ତି ବା ରହିବା ପାଇଁ ଆସିଛନ୍ତି ଓଡ଼ିଶାରେ କିଛିଟା ସେମିତି ସୋସିଆଲ ଆକ୍ଟିଭିଟି କିଛି ହେଇଛି ନିଶ୍ଚିନ୍ତ ଦେଖନ୍ତୁ ମୁଁ ଜଗତସିଂହପୁର ଜିଲ୍ଲାର ପ୍ରଥମ ମୁଖ୍ୟତଃ ଭାବେ ଗାନ୍ଧୀଙ୍କ ଭାଷାରେ ପ୍ରଥମେ ବ୍ୟକ୍ତି ନିଜ ଗାଁକୁ ଦେଖେ ଗାଁରୁ ତାପରେ ତାର ଜିଲ୍ଲା ତାପରେ ଦେଶ ତାପରେ ରାଜ୍ୟ ତାପରେ ଦେଶ ତେଣୁ ସ୍ୱାଭାବିକ ଭାବେ ମୋ ଜଗତସିଂହପୁର ପ୍ରତି ଦୁର୍ବଳତା ରହିବା ଅତ୍ୟନ୍ତ ସ୍ୱାଭାବିକ ଏବଂ ତା ସହିତ ଗାଁ ପ୍ରତି ଦୁର୍ବଳତା ରହିବା ମଧ୍ୟ ଏଇଟା ଏକଦମ ସ୍ୱାଭାବିକ ଏବଂ ପିଲାବେଳୁ ମୁଁ ଜାଣିନି ମୋ ଗାଁକୁ କାହିଁକି ମତେ ମାନେ ମୁଁ ଭାରି ଭଲ ପାଏ ଏବଂ ମୁଁ ନୁହେଁ ବୋଧେ ଆପଣ ବି ସମସ୍ତେ ନିଜ ଗାଁକୁ ସମସ୍ତେ ଭଲ ପାଏ
ତେଣୁକରି ବାହାରେ ଯଦି ଆମେ କିଛି କରିପାରୁଛେ ତାହେଲେ ଗାଁ ପାଇଁ କାହିଁକି ନୁହେଁ। ମୁଁ ଯେଉଁ ପରିବାରରୁ ଆସିଛି, ମୋ ବାପା ମା ଶିକ୍ଷିତ ନଥିଲେ, ସେମାନେ ମାନେ ବାପା ଡେଲି ପଏଜନର ଥିଲେ, ତେଣୁକରି ମୁଁ ଜାଣିଛି ଶିକ୍ଷା ଗୋଟେ ମଣିଷର ସ୍ଥିତି, ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ବଦଳେଇ ଦିଏ। ତେଣୁକରି ଏ ସମସ୍ୟା ଏବେ ବି ରହିଛି ଗାଁରେ। ଯେଉଁ ପରିବାରରେ ଶିକ୍ଷିତ ଅଛନ୍ତି, ଯାହା ବାପା ମା ଶିକ୍ଷିତ, ତାଙ୍କ ଛୁଆ ଭଲ ପଢୁଛନ୍ତି, ତାଙ୍କୁ ବିଭିନ୍ନ ବ୍ୟବସ୍ଥା ମିଳୁଛି, କିଏ ଇଞ୍ଜିନିୟର ହଉଛନ୍ତି, ଡକ୍ଟର, ଟିଚର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣ ବିଭିନ୍ନ ବ୍ୟବସ୍ଥା ଭିତରେ ସେ ଚାଲି ଯାଉଛନ୍ତି, ଭଲ ବିଜନେସ କରୁଛନ୍ତି, କିନ୍ତୁ ଯାହା ବାପା ମା ଶିକ୍ଷିତ ନୁହନ୍ତି, ପ୍ରାରମ୍ଭିକ ସ୍ତରରୁ ଛୁଆଙ୍କର ଦାୟିତ୍ୱ ନେଇ ହଉନି, ତେଣୁକରି ସେମାନେ ପରବର୍ତ୍ତୀ ସମୟରେ ଉଚ୍ଚ ଶିକ୍ଷା ହାସଲ କରିପାରୁନାହାନ୍ତି, ଏବଂ ପୁଣି ସେଇ ଯୋଉ ଗରିବୀ ଚକ୍ର ମଧ୍ୟରେ ସେ ଫସି ଯାଉଛନ୍ତି। ତେଣୁକରି ବିପିଏଲ୍ ପାଉଥିବା ବାପା ମାଙ୍କର ଛୁଆ ବର୍ତ୍ତମାନ ବିପିଏଲ୍ କାର୍ଡ ଧାରୀ ହେବାକୁ ବାଧ୍ୟ ହଉଛି। ତେଣୁ ଏଇ ଯୋଉ ଭିସିୟସ୍ ସର୍କଲ୍ ଅଫ୍ ପଭର୍ଟିକୁ ବ୍ରେକ୍ କରିବା ପାଇଁ ସବୁ ସ୍ତରରେ କାମ ହେବା ଦରକାର। ଆମେ ଗୋଟେ ଆରମ୍ଭ କରିଛୁ ମହାତ୍ମା ଗାନ୍ଧୀ କମ୍ୟୁନିଟି ନଲେଜ୍ ସେଣ୍ଟର ଜଗତସିଂହପୁର ରୋହିଆ ଗାଁରେ। ସେଟା କୌଣସି ପ୍ରକାର ସରକାରୀ ସାହାଯ୍ୟ ନିଆ ହେଇନି। ମୁଁ ଧନ୍ୟବାଦ ଦେବି ମୋର ସାଙ୍ଗମାନଙ୍କୁ, ମୋର ବନ୍ଧୁମାନଙ୍କୁ, ଯେଉଁମାନେ ଏଥିପାଇଁ ମୋତେ ସାହାଯ୍ୟ କରିଛନ୍ତି। ଏବଂ ସେଇ ରୋହିଆ ଗ୍ରାମରେ କମ୍ୟୁନିଟି ନଲେଜ୍ ସେଣ୍ଟର କରାଯାଇଛି। ଆମେ ସେଠି କମ୍ପ୍ୟୁଟର ଲ୍ୟାବ୍, ଫ୍ରି କମ୍ପ୍ୟୁଟର ପାଇଁ ସେଠି କମ୍ପ୍ୟୁଟର ଲ୍ୟାବ୍ ଓପନ୍ କରିଛୁ। ତା ସହିତ ସେଠି ଗୋଟେ ଲାଇବ୍ରେରୀ କରାହେଇଛି, ଏବଂ ବର୍ତ୍ତମାନ ସେଇଟା 2019 ମସିହାରୁ 2019ରେ ଯେତେବେଳେ କାର୍ଯ୍ୟକ୍ରମ ହେଲା, ଏବଂ 2020ରେ ତ କୋଭିଡ ଆସିଯାଇଛି, ଏବଂ ବହୁତ କିଛି କାର୍ଯ୍ୟକ୍ରମ ମଧ୍ୟ ସେଠି ମାନେ ବନ୍ଦ ପଡିଯାଇଛି, ପ୍ଲାନ ଭିତରେ ଥିଲେ ମଧ୍ୟ କରିହଉନି, କିନ୍ତୁ ଏବେ ବି ଅନଲାଇନ୍ରେ ପିଲାମାନଙ୍କୁ ପାଠ ପଢା ଯାଉଛି। ଆମର ଯେମିତି ଗାଁରେ ବର୍ତ୍ତମାନ ଦେଖନ୍ତୁ ପାଠ ପଢା ବ୍ୟବସ୍ଥା ବହୁତ ଅସୁବିଧାରେ, ବର୍ତ୍ତମାନ ଅନଲାଇନ୍ର କାଲି ଇଂଲିଶ କ୍ଲାସ ଥିଲା, ଆମର ସାର୍ ନଉଥିଲେ, ଏବଂ ମୁଁ ସେମାନଙ୍କ ସହିତ ଅନଲାଇନ୍ରେ ଠାରୁ ଆମର ଶିକ୍ଷକ ମାନେ ରହୁଛନ୍ତି, ଯାହାଫଳରେ କି କଣ ହଉଛନ୍ତି, ଗାଁରେ ରହି ମଧ୍ୟ ସେମାନେ ଫିଲ୍ ନ କରନ୍ତୁ ଯେ କଟକ ଭୁବନେଶ୍ୱର ଯୋଉମାନେ ରହୁଛନ୍ତି ସେମାନେ ଅଧିକା ଜାଣିବେ ଏବଂ ଆମେ କମ୍ ଜାଣିବୁ। ସେଇ ବ୍ୟବସ୍ଥାଟା, ସେଇ ଯୋଉ ବ୍ୟାରିୟରଟାକୁ ଗାଁରୁ ହଟେଇବା ପାଇଁ, ଗାଁ ଏବଂ ସହର ମଧ୍ୟରେ ଯୋଉ ବ୍ୟବଧାନଟା କମ୍ କରିବା ପାଇଁ, ମାନସିକ ସ୍ତରରେ ଏବଂ ବୌଦ୍ଧିକ ସ୍ତରରେ କମ୍ କରିବା ପାଇଁ ଆମର ପ୍ରୟାସ ହଉଛି ମହାତ୍ମା ଗାନ୍ଧୀ କମ୍ୟୁନିଟି ନଲେଜ୍ ସେଣ୍ଟର। ଏବଂ ଏହି ଢାଞ୍ଚାରେ ମହାତ୍ମା ଗାନ୍ଧୀ କମ୍ୟୁନିଟି ନଲେଜ୍ ସେଣ୍ଟର ଯୋଉ ରୋହିଆରେ ହେଇଛି, ସେଇ ଢାଞ୍ଚାରେ ସାରା ଜଗତସିଂହପୁରରେ କରିବା ପାଇଁ ଆମର ସ୍ୱେଚ୍ଛାସେବୀ ଭାଇମାନେ ଲାଗିଗଲେଣି। ଖାଲି ଏଇଟା କୋଭିଡ ରେଷ୍ଟ୍ରିକ୍ସନ କଟିଲା ପରେ ମତେ ମୋ ହିସାବରେ ବର୍ତ୍ତମାନ ମୋ ପାଖରେ ଯେତିକି ପ୍ରପୋଜାଲ ରହିଛି, ପାଖାପାଖି 5ଟା ସେଣ୍ଟର ସାଇମଲଟେନିୟସଲି ଓପନ ହେବା ପାଇଁ ଅଛି। ମୁଁ ଯେବେ ଯିବି ସେମାନେ କରିବେ, ମୁଁ ତାଙ୍କୁ କହୁଛି ଆପଣମାନେ କରିଛନ୍ତି ନା ନାହିଁ, ଆପଣ ଆସିଲେ ହିଁ ଆମେ କରିବୁ। ଜଗତସିଂହପୁରରେ ବର୍ତ୍ତମାନ 5ଟା କମ୍ୟୁନିଟି ନଲେଜ୍ ସେଣ୍ଟର ଓପନ ହେବା ପାଇଁ ସେମାନେ ରେଡି ହେଇକି ଅଛନ୍ତି। ଓକେ, ଯା ହଉ, ଆମେ ତାହେଲେ ପ୍ରୋଗ୍ରେସ ଆଗକୁ ଦେଖିବା ପାଇଁ ଏଇଥିପାଇଁ ସେମାନେ ଡାକିଛନ୍ତି କି ମନ୍ଦିର ତ ତିଆରି ହବ, ଧର୍ମପଦ ଗଲେ ଯାଇକି ମନ୍ଦିରରେ ଏକଦମ ଚୂଳରେ ଦଧି ନଉତି ବସିବ, ଦେନ୍ କାମ ଆରମ୍ଭ ହବ, ସେଥିପାଇଁ ସେ ଆପଣଙ୍କୁ ୱେଟ୍ କରିଛନ୍ତି। ଗାନ୍ଧିଜୀଙ୍କର କନେକ୍ସନ୍ ଓଡ଼ିଶା ସହିତ କ'ଣ କ'ଣ ଥିଲା, ବା ତାଙ୍କ ସେ ରିଲେଟେଡ୍ ସେ ଓଡ଼ିଶାକୁ କ'ଣ କ'ଣ ଆଣିଥିଲେ, ସେ ବିଷୟରେ ମଧ୍ୟ ଆପଣଙ୍କ ସହିତ ମୁଁ କାଲି କଥା ହେଇଥିଲି, ଆପଣ ବହୁତ ଗୁଡ଼ିଏ ଜିନିଷ କହୁଥିଲେ, ଦୟାକରି ଆପଣ ସେ ବିଷୟରେ ଆମକୁ କିଛି କହିବେ। ଦେଖନ୍ତୁ, ମହାତ୍ମା ଗାନ୍ଧୀ ଯେବେଠାରୁ ତାଙ୍କର ଭାରତରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତା ପୂର୍ବରୁ ସେ ସାରା ଭାରତ ବୁଲିଛନ୍ତି। ସାରା ଭାରତ ବୁଲିଲା ପରେ ସେ ଓଡ଼ିଶା ଏବଂ ବିହାରକୁ ତାଙ୍କର କର୍ମକ୍ଷେତ୍ର ଭାବରେ ଗ୍ରହଣ କରିଥିଲେ, ଏବଂ ବହୁ ଜାଗାରେ ମଧ୍ୟ ସେ କହିଛନ୍ତି। ଓଡ଼ିଶାର ଦାରିଦ୍ର୍ୟତା, ଓଡ଼ିଆ ଲୋକଙ୍କର କଳା ନିପୁଣତା, ଏବଂ ଓଡ଼ିଆ ଲୋକଙ୍କର କଣ କହିଲେ ନିରୀହପଣ, ତା ସହିତ ଓଡ଼ିଆ ଲୋକଙ୍କର ଅଳସ୍ୱାମୀ ସବୁ ସିଏ ଟିକିନିକି ତନକିରି ଦେଖିଛନ୍ତି ଏବଂ ତା ମଧ୍ୟରେ କହିଛନ୍ତି। ଅଳସ୍ୱାମୀ ବି କହିଛନ୍ତି, ଆଜ୍ଞା ଅଳସ୍ୱାମୀ ବି କହିଛନ୍ତି ଓଡ଼ିଆ ମାନେ ଅଳସୁଆ ବୋଲି। ହଁ, ନାଇଁ ଅଳସ୍ୱାମୀ କହିବାର କାରଣ ସେ ଦିଟା ଜିନିଷ କହିଥିଲେ, ଓଡ଼ିଆ ଜାତି ଗୋଟେ ଏଭଳି ସମୃଦ୍ଧ ଜାତି, ସେ ଚାହିଁଲେ ସେମାନେ ସର୍ବଭାରତରେ ଶ୍ରେଷ୍ଠ ହବା ଆବଶ୍ୟକ, କିନ୍ତୁ ତାଙ୍କର ଯୋଉ ନିଶା ଏବଂ ଏଇ ଯୋଉ ଅଳସ୍ୱାମୀ, ଦିଟା ସେ ଜାତିକି ଟିକେ ପଛକୁ ନଉଛି, ତେଣୁକରି ସେଥିପ୍ରତି ମଧ୍ୟ ସେ ଉଠେଇଥିଲେ, ଏବଂ ମତେ ଲାଗୁଛି ଏବେ ବି ସେ ଜିନିଷଟା ଅଛି, ଯୋଉ ସେ କହିଥିଲେ ସେ ସମୟରେ ଇଣ୍ଡିକେଟ କରିଥିଲେ, ଏବେ ବି ସେଟା ଅଛି। ଯେମିତି ଖରାବେଳରେ ଶୋଇବା ଅଭ୍ୟାସ,
ନାଇଁ ଖାଲି ଖରା ବେଳ ନୁହନ୍ତି, ଆପଣ ଦେଖନ୍ତୁ କର୍ମ ପ୍ରବଣତା, ଆପଣ ଦିଲ୍ଲୀ ବମ୍ବେ ବା ଯେକୌଣସି ଅଲଗା କମ୍ୟୁନିଟି ଜାଣନ୍ତୁ, ଆପଣଙ୍କ ଆନ୍ଧ୍ର ଏପଟେ ଆଉ ସେପଟେ ଝାଡ଼ଖଣ୍ଡ, ଏ ଦିଟା ବେଶୀ ଏତେ ଡେଭଲପ ଷ୍ଟେଟ ନୁହନ୍ତି। ଆପଣ ସେୟାକୁ କମ୍ପେୟାର କରନ୍ତୁ, ଗୋଟିଏ ଆନ୍ଧ୍ର ପରିବାରର କୌଣସି ସ୍ତ୍ରୀ ଲୋକ, କୌଣସି ପିଲା, କୌଣସି ପୁରୁଷ ଲୋକ କେବେ ନିଜକୁ ଆଇଡିଲ କରି ରଖିବାକୁ ଚାହାନ୍ତି? ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ଥାନ୍ତି, ଯାହାଫଳରେ କି ଆମ ଷ୍ଟେଟର ପ୍ରଡକ୍ଟ ଆନ୍ଧ୍ର ଯାଉଛି ପ୍ରୋସେସିଂ ହେଇ ଆମକୁ ବିକ୍ରି ହେଉଛି। ବିରି 40 ଟଙ୍କାରେ କିଣିକିରି ସେମାନେ ନଉଛନ୍ତି, ତାକୁ ପ୍ରୋସେସିଂ କରି ଆମକୁ 120 ଟଙ୍କାରେ ବିକ୍ରି କରୁଛନ୍ତି। ତେଣୁକରି ଚିନ୍ତା କରନ୍ତୁ, ଆମେ 40 ଟଙ୍କା ଜିନିଷ ବିକି ଦଉଛେ, 120 ଟଙ୍କାରେ ତାକୁ ପୁଣି ଫର୍ଦର କିଣୁଛେ, ଡିଫରେନ୍ସ କଣ? ଚୋପା ଛଡେଇକି ସେମାନେ ପ୍ୟାକିଂ କରି ପଠଉଛନ୍ତି, ତ ଆମେ ସେଟା କରିପାରନ୍ତେ? ଆନ୍ଧ୍ର କାହିଁ କରୁଛି? କିନ୍ତୁ ଜିନିଷଟା ହଉଛି କଣ, ଅଳସୁଆମି ଅଛି ନିଶ୍ଚିନ୍ତ ଭାବେ, ସେଟାକୁ ଆମେ ମାନିବାକୁ ପଡିବ। ଏଇ ଯୋଉ ଜିନିଷଟା ଗାନ୍ଧୀଙ୍କର ଯୋଉ ଓଡିଶା ପ୍ରତି ଯୋଉ ଆନ୍ତରିକତା, ସେଟା ଜାତୀୟ ସ୍ତରରେ ଜାତୀୟ ଗାନ୍ଧିଆନ ମାନଙ୍କ ପାଖରେ ଯଦିଓ ଖବର ଥିଲା, ସେମାନେ ସେଥିପାଇଁ ସଚେତନ ନଥିଲା ଭଳି ମୋର ମନେ ହେଉଥିଲା। କାରଣ ମୁଁ ସ୍ୱର୍ଗତ ଏ ବି ସ୍ୱାମୀ, ଡକ୍ଟର ଭଗବାନ ପ୍ରକାଶ ଏମାନଙ୍କ ସହିତ ମିଶିବା ପରେ ଗାନ୍ଧିଆନ ଭାଲ୍ୟୁକୁ ମୁଁ ମୋ ଷ୍ଟୁଡେଣ୍ଟ କ୍ୟାରିୟରରେ ମଧ୍ୟ ବହୁତ କ୍ଲୋଜଲି ଆନାଲିସିସ୍ କରୁଥିଲି, ଏବଂ ଗାନ୍ଧିଆନ ଇକୋନୋମି ଯେ ଆମ ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ବଦଳେଇ ଦେଇପାରେ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଏବେ ବି ରହିଛି, ଏଇଟା କରୋନା ସମୟରେ ଦେଖାଯାଇଛି, ଏଇ ବିଶ୍ୱାସ ମୋର ଥିଲା। ଏବଂ ତେଣୁକରି ସେମାନଙ୍କ ସହିତ ଗାନ୍ଧିଆନ ଅର୍ଗାନାଇଜେସନ ସହିତ ଜଡିତ ହେବା ପରେ ମୁଁ ସେମାନଙ୍କ ସହିତ ଡିସ୍କସନ କରେ ଓଡ଼ିଶା ବିଷୟରେ। ସମସ୍ତଙ୍କର ଓଡ଼ିଶା ପ୍ରତି ସମ୍ମାନ ଅଛି, କିନ୍ତୁ ଓଡ଼ିଶା ଯେ ଗାନ୍ଧୀଙ୍କ ପାଇଁ ଏକ ମୁଖ୍ୟ ଷ୍ଟେଟ ଥିଲା, କର୍ମଭୂମି ଥିଲା, କାହିଁକି ସମସ୍ତେ ଟିକେ ସେଟା ଗ୍ରହଣ କରୁନଥିଲେ? ତେଣୁକରି ସେଇ ସମୟରେ ମୋ ମନରେ ଆସିଥିଲା ଗୋଟେ ପ୍ରଶ୍ନ, ନାଇଁ ଆମେ କରିବୁ ଗାନ୍ଧୀ ଇନ୍ ଓଡ଼ିଶା। ଏକ ସେ 2 ଦିନିଆ ସେମିନାର, ଆନ୍ତର୍ଜାତିକ ସେମିନାର କରିଥିଲୁ, ନ୍ୟାସନାଲ ହିଷ୍ଟ୍ରି ସିମ୍ପୋଜିୟମ 2 ଗାନ୍ଧୀ ଇନ୍ ଓଡ଼ିଶା, ସେଇଟା ଗାନ୍ଧୀ ଦର୍ଶନ ବା ରେକ କରିଥିଲୁ। ସେଠି ଗାନ୍ଧୀ ଦର୍ଶନ ଆମର ସହଯୋଗୀ ପାର୍ଟନର ଥିଲା, ଏବଂ ସର୍ବଭାରତୀୟ ସ୍ତରରୁ ଏବଂ ଭାରତ ବାହାରୁ ମଧ୍ୟ ରିସର୍ଚ୍ଚ କରୁଥିବା ଗାନ୍ଧୀଙ୍କ ଉପରେ ବ୍ୟକ୍ତିମାନେ ଆସିଥିଲେ, 2 ଦିନ ଧରି ସନ୍ଦର୍ଭ ରଖିଥିଲେ। ଓଡ଼ିଶାରୁ ମଧ୍ୟ ଆମର ଗାନ୍ଧିଆନ ସ୍କଲର ମାନେ ଆସିଥିଲେ। ସେଠି ଭାଇବ୍ରେସନ କ୍ରିଏଟ ହେଇଥିଲା ଗୋଟେ, ଯେ ଓଡ଼ିଶା ସହିତ ଗାନ୍ଧୀଙ୍କର କନେକ୍ସନ କଣ ଥିଲା। ଏବଂ ଦେଖନ୍ତୁ ଗାନ୍ଧୀ ଯେଉଁ ବାଡ଼ିଟି ଧରୁଥିଲେ ସେଟା ମଧ୍ୟ ଓଡ଼ିଶାର ତାଙ୍କୁ ଗିଫ୍ଟ ଦିଆହେଇଥିଲା। ଏବଂ ଯୋଉ ଚରଖା ଇସୁ ଗାନ୍ଧୀ ଯେତେବେଳେ ଉଠେଇଛନ୍ତି, ସେଇଟା ମଧ୍ୟ ଓଡ଼ିଶାର ଲବଣ ସତ୍ୟାଗ୍ରହ କରିବା ପୂର୍ବରୁ ସିଏ ମଧ୍ୟ ଚାହିଁଥିଲେ ଓଡ଼ିଶାରେ ପ୍ରଥମ ଥର ଲବଣ ସତ୍ୟାଗ୍ରହ କରିବା ପାଇଁ। ତା ପୂର୍ବରୁ ସେ ଚାହୁଁଥିଲେ ଓଡ଼ିଶାରେ ହବା ପାଇଁ, କାରଣ ଓଡ଼ିଶା ସର୍ଟ ଲ କୁ ମଧୁବାବୁ ଉଠେଇଥିଲେ। ଆପଣଙ୍କର ଉତ୍କଳ ଟ୍ୟାନେରୀ ଯୋଉ ମଧୁବାବୁ କରିଥିଲେ, ତାକୁ ସେଇଟାକୁ ଗାନ୍ଧୀ ପର୍ସନାଲି ବହୁତ ଆପ୍ରିସିଏଟ କରୁଥିଲେ, ଏବଂ ତାକୁ ରିଭାଇଭ କରିବା ପାଇଁ, ତାକୁ ବଞ୍ଚେଇବା ପାଇଁ ମଧ୍ୟ ନିଜେ ଯାଇଥିଲେ। ହୁଏତ ସେଠି ସମ୍ଭବ ହେଲାନି, କିନ୍ତୁ ସେମ୍ ମଡେଲରେ ଆସି ପୁଣି ସେ ଗୁଜରାଟରେ ସାବରମତୀରେ ସେଟା କରିଥିଲେ। ଏବଂ କହିଛନ୍ତି ମଧ୍ୟ ସିଏ ଆଇ ଥିଙ୍କ 2 ଥର ମଧୁବାବୁଙ୍କ ସହିତ ଦେଖା ହେଇଛନ୍ତି, କିନ୍ତୁ ସେ 8 ଥର ଗାନ୍ଧୀ ଯୋଉ ମଧୁବାବୁଙ୍କ ବିଷୟରେ ଲେଖିଛନ୍ତି। ମଧୁବାବୁଙ୍କ ଦ୍ୱାରା ସେ ପୁରା ଅନୁପ୍ରାଣିତ ଥିଲେ ବୋଲି ସିଏ ନିଜେ ଲେଖିଛନ୍ତି ଏବଂ ନିଜେ ମୁକ୍ତ କଣ୍ଠରେ କହିଛନ୍ତି। ଏ କଥାଟା ନ୍ୟାସନାଲ ଲେଭେଲରେ କହିବାର ଥିଲା, ତେଣୁକରି ଗାନ୍ଧୀ ଇନ୍ ଓଡ଼ିଶା ଆମେ କରିଥିଲୁ, ଏବଂ ସେଥିରେ ମଧ୍ୟ ଆମେ ପୂର୍ଣ୍ଣ ସଫଳତା ହାସଲ କରିଛୁ। ପରବର୍ତ୍ତୀ ସମୟରେ ଗାନ୍ଧୀଙ୍କର ଓଡ଼ିଶା କନେକ୍ସନଟାକୁ ସମସ୍ତେ ଆପ୍ରିସିଏଟ କରୁଛନ୍ତି। ୱାଓ, ମୁଁ ବି ଭାବୁଛି ଯେଉଁମାନେ ଷ୍ଟୁଡେଣ୍ଟ ମାନେ ବି ଥିବେ ଆଜି ଏ ଡିସ୍କସନରେ, ସେମାନେ ମଧ୍ୟ ବହୁତ ଗୁଡ଼ିଏ ନଲେଜ୍ ପାଉଥିବେ, ଯେଉଁଟାକି ଆମେ ମୁଁ ତ କେବେ ଶୁଣିବାକୁ ପାଇନି। ଅଲଦୋ ଆଇ ଲଭ୍ ଟୁ ରିଡ୍ ହିଷ୍ଟ୍ରି, କିନ୍ତୁ ଏ ଜିନିଷ ଗୁଡ଼ାକ ନୂଆ ନୂଆ ଜିନିଷ ମୁଁ ଆପଣଙ୍କ ଠାରୁ ଆଜି ହିଁ ଶୁଣୁଛି। କୋଭିଡ ଟାଇମ୍ରେ ବହୁତ ଗୁଡ଼େ ଜିନିଷ ପର୍ସନାଲି ଆପଣ ହ୍ୟାଣ୍ଡେଲ କରିଛନ୍ତି, ଯେମିତିକି ବାହାରୁ କିଛି ଲୋକ ରହିଯାଇଥିଲେ, ଯେଉଁମାନେ ଫସିକି ରହିଯାଇଥିଲେ, ଓଡ଼ିଆ ଯେଉଁମାନେ ଥିଲେ, ସେମାନଙ୍କୁ ଆପଣ ହେଲ୍ପ କରିଛନ୍ତି, ସେ ବିଷୟରେ ଆମ ସହିତ ସେୟାର କରିବେ କିଛି? ଦେଖନ୍ତୁ, କୋଭିଡ ତ ଏମିତି ଏକ ଅତର୍କିତ ସମୟରେ ଆସିଲା ଏବଂ ସମସ୍ତଙ୍କୁ ଆମକୁ ଗୃହବନ୍ଦୀ କରିଥିଲା, ଏବଂ ମୁଁ କୋଭିଡ ସମୟରେ ବହୁତ ଦୁଃଖର ସହିତ କହୁଛି, ନିଜେ ବାହାରକୁ ଯାଇ କାମ କରିନି, କାରଣ ମୋର ବି ଡାଇବେଟିସ୍ ଅଛି। ତେଣୁକରି ଡାଇବେଟିକ ମାନେ ମାନଙ୍କୁ ଶୀଘ୍ର ସେ ଆକ୍ରାନ୍ତ କରୁଛି ଯୋଉ ଭୟ ମୋ ଭିତରେ ବି ରହିଲା, ପରିବାରର ପ୍ରେସର ବା ମୋ ମାନସିକ ପ୍ରେସର ଯୋଗୁଁ ମୁଁ ବାହାରକୁ ଯାଇନି। କିନ୍ତୁ ଏଇ ସମୟରେ ବହୁତ ବନ୍ଧୁମାନେ ବାହାରେ କାମ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ମୁଁ ଘର ଭିତରେ ରହି ଯେତିକି କନେକ୍ଟ କରିବା କଥା କରି, ଯେମିତିକି ଆପଣଙ୍କର ରାଜସ୍ଥାନରେ ଛାତ୍ରଛାତ୍ରୀମାନେ, ଆମର ବିଏଡ୍ ଛାତ୍ରଛାତ୍ରୀମାନେ ଫସିକି ଥିଲେ, ସେମାନଙ୍କୁ କନେକ୍ଟ କରିବା, ତାଙ୍କ ସମସ୍ୟା ସମାଧାନ କରିବା, ଆମର ଯୋଉ ଦିଲ୍ଲୀରେ ଅଛି ରେସିଡେନ୍ସିଆଲ କମିଶନର ଅଫିସ ଅଫ୍ ରେସିଡେନ୍ସ କମିଶନର, ସେ ସେଠି ଏବେ ଚିଫ୍ ରେସିଡେନ୍ସିଆଲ କମିଶନର ସଞ୍ଜୀବ ମିଶ୍ର, ଏବଂ
ସେ ରାଜ୍ୟ ସରକାରଙ୍କ ସହିତ ଡାଇରେକ୍ଟ କନେକ୍ଟେଡ ଥିଲେ ଏବଂ ଯାହା ପ୍ରବାସୀ ମାନଙ୍କର ସମସ୍ୟା ହଉଥିଲା ସେ ତାକୁ ସମାଧାନର ରାସ୍ତା ଖୋଜୁଥିଲେ, ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡଙ୍ଗୀ ଓଡ଼ିଶା ଚାର୍ଜରେ ଥିଲେ, ସେମାନେ ଯେକୌଣସି ଲୋକଙ୍କର ଯାହା ସମସ୍ୟା ହଉଥିଲା ତାଙ୍କ ଅଫିସ ଡାଇରେକ୍ଟ କଣ୍ଟାକ୍ଟ କରୁଥିଲା, କିନ୍ତୁ ସମସ୍ତେ ଏମାନଙ୍କ କତିରେ ଡାଇରେକ୍ଟ ପହଞ୍ଚି ପାରୁନଥିଲେ। ମୁଁ ଧନ୍ୟବାଦ ଦେବି ଆଙ୍କର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡଙ୍ଗୀଙ୍କର ପର୍ସନାଲ ସେକ୍ରେଟାରୀ ଟିମକୁ, ଏବଂ ସେମାନଙ୍କର ଦୁଇ ଜଣ ବି ଏଭଳି ବ୍ୟକ୍ତିତ୍ୱ ସେ ଓଡ଼ିଆ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଡେଡିକେଟଲି କାମ କରୁଛନ୍ତି। ମୁଁ ଯାହା ଯାହା ଲିଙ୍କ ଯେଉଁଠି ଯେଉଁଠି ସମସ୍ୟା ରହୁଥିଲା, ଯେମିତି ଆପଣଙ୍କର ତେଲେଙ୍ଗାନାରେ ସମସ୍ୟା ହେଇଛି, ପୁନେରେ ସମସ୍ୟା ହେଇଛି, ସେଠି ସବୁ ଆମର ଶ୍ରମିକ ଭାଇମାନେ ଫସି ଯାଇଥିଲେ, ସେମାନଙ୍କୁ ସେଠି ଖାଇବା ପିଇବା ଅସୁବିଧା ହଉଥିଲା, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏମାନଙ୍କ ଅଫିସ ସହିତ ମୁଁ କଣ୍ଟାକ୍ଟ କରେଇଛି, ମୋତେ ଯୋଗାଯୋଗ କରେଇଛି, ଏବଂ ଆମର ସଞ୍ଜୀବ ମିଶ୍ର ସାର୍ ସେମାନଙ୍କ କଥା ବହୁତ ଉତ୍ସାହ ସହିତ ସେମାନେ କାମ କରିଛନ୍ତି ଏବଂ ତାଙ୍କ ସମସ୍ୟା ସମାଧାନ ପାଇଁ ଯତ୍ପରନାସ୍ତି ଚେଷ୍ଟା ମଧ୍ୟ କରିଛନ୍ତି। ଏଠି ମଧ୍ୟ ଆମ ଓଡ଼ିଆ ଭାଇ ଭଉଣୀ ମାନଙ୍କର ଯେମିତି କିଛି ପ୍ରୋବ୍ଲେମ ଥିଲା, ଯେତିକି ପ୍ରୋବ୍ଲେମ ଯେତିକି ସମ୍ଭବ ହେଇଛି ତାକୁ କରିବା ପାଇଁ ଚେଷ୍ଟା କରାଯାଇଛି। ଦୁଃଖର ବିଷୟ ମୁଁ ଏଇ ସମୟରେ ବାହାରକୁ ଯାଇ ନିଜେ ଫିଜିକାଲି କିଛି କରିଥାଏ। ଫିଜିକାଲି ନହେଲେ ଆପଣ ନିଜ ଟିମ୍ ମାନଙ୍କ ଦ୍ୱାରା ଯାହା କିଛି କରିଛନ୍ତି ବହୁତ ବଡ଼ ଜିନିଷ, ଆଣ୍ଡ ଆମେମାନେ ହୋପ୍ କରିବା କି କୋପରେସନ୍ ଆପଣଙ୍କର ଥାଉ। ଆଉ ଯେଉଁଟା କୁହାଯାଏ କି ଯେବେ ଆମେ କିଛି ଗୋଟେ ଚେଞ୍ଜେସ୍ ରିଭଲ୍ୟୁସନ୍ ଚାହୁଁଛେ, ଆପଣ ଯେମିତି ଚାହୁଁଛନ୍ତି ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ପାଇଁ କି ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ସେମାନଙ୍କ ପିଲାମାନେ ଓଡ଼ିଆକୁ ଆଟଲିଷ୍ଟ ମଜବୁତ କରିଥାନ୍ତୁ ତାଙ୍କ ଲାଙ୍ଗୁଏଜ୍ ବେସ୍ ହିସାବରେ, ତ ମର୍ଣ୍ଣିଂ ସୋଜ୍ ଦ ଡେ ଆମେମାନେ କିଛି ଚେଞ୍ଜେସ୍ ଚାହିଁଲେ ନିଜ ପାଖରେ ଆଗ ଚାହିଁବା, ନିଜ ଫ୍ୟାମିଲିରେ ଚାହିଁବା, ନିଜ ସହରରେ ଚାହିଁବା, ଏମିତି ହିଁ ସେଇଟା ବ୍ରଡ୍ ଏରିଆକୁ ଯିବ। ତ ଆପଣ ତ ନିଜ ଭାଷାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ଫ୍ୟାମିଲିରେ ବା ଯେଉଁଠି ଆପଣ ଦିଲ୍ଲୀରେ ଏବେ ରହିଛନ୍ତି ସେଇ ଫ୍ୟାମିଲି ଲୋକ ଓଡ଼ିଆକୁ ସେହିପରି ଭାବରେ ନେଇଛନ୍ତି ନା ନାହିଁ? ବଢିଆ ସୁନ୍ଦର ପ୍ରଶ୍ନ। ଗାନ୍ଧୀ କହିଥିଲେ, ଇଫ୍ ୟୁ ୱାଣ୍ଟ ଟୁ ସି ଦ ଚେଞ୍ଜ ଇନ୍ ଦ ୱାର୍ଲ୍ଡ ୟୁ ସୁଡ୍ ଷ୍ଟାର୍ଟ ଫ୍ରମ୍ ୟୁର୍ ସେଲ୍ଫ, ବି ଦ ଚେଞ୍ଜ ୟୁ ୱାଣ୍ଟ ଟୁ ସି ଇନ୍ ଦ ୱାର୍ଲ୍ଡ। ଗାନ୍ଧୀଙ୍କର କୋଟେସନ୍ ଥିଲା, ବି ଦ ଚେଞ୍ଜ ୟୁ ୱାଣ୍ଟ ଟୁ ସି ଇନ୍ ଦ ୱାର୍ଲ୍ଡ। ଦୁନିଆରେ ପରିବର୍ତ୍ତନ ଚାହିଁବା ଯଦି ଆମର ଆମେ କହିବା, ତାହେଲେ ନିଜ ମଧ୍ୟରେ ପରିବର୍ତ୍ତନ କରିବା ଦରକାର ପ୍ରଥମେ, ସେଟା ଏକ୍ସାମ୍ପଲ ହେଇପାରିବ। ଆମର ଯେଉଁ ଓଡ଼ିଆ ଶିକ୍ଷା ଯେତେବେଳେ ଆରମ୍ଭ ହେଲା, ଆମେ ବହୁତ କିଛି ତ ପ୍ଲାନ୍ କଲୁ, କିନ୍ତୁ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା, ମୋ ମାନେ ଏଠି ମିସେସ୍ ଆଉ ମୁଁ ଆମେ ପ୍ରଥମେ ଓଡ଼ିଆ କ୍ଲାସ୍ ଆରମ୍ଭ କଲୁ, ଏବଂ ଆମେ ଦିଦିଟା ସେଣ୍ଟର ଦାୟିତ୍ୱରେ ଥିଲୁ ଏବଂ ଏବେ ମଧ୍ୟ ରହିଛୁ। ତାପରେ ଦ୍ୱିତୀୟ ମୋ ପରିବାର କହିଲେ, ମୁଁ ମୋର ମାନେ ପୁଅ ମିସେସ୍ ତିନି ଜଣ। ମୁଁ ଏକ୍ଜାକ୍ଟଲି ମୁଁ ଏକ୍ଜାକ୍ଟଲି ଶୁଣିବାକୁ ଚାହେଁ, ପୁଅ ଓଡ଼ିଆରେ କଥାବାର୍ତ୍ତା କରିବା, ଓଡ଼ିଆକୁ ଭଲ ପାଇବା ସେଇଟା। ମୁଁ ଭଲ ଏକ୍ସାମ୍ପଲ ଦେବି, ପୁଅ ବର୍ତ୍ତମାନ ଓଡ଼ିଆ ତ ଶିଖିଛି, ଓଡ଼ିଆ ଶିଖିଛି, ଓଡ଼ିଆ ସଂସ୍କୃତି ସହିତ ସେ ଭଲ ଭାବେ ଜଡିତ। ଏବେ ଆପଣ ଦେଖିବେ ଓଡ଼ିଆ ଖାଇବା ଠାରୁ ଆରମ୍ଭ କରି ସବୁ ଜିନିଷ ତାର ପସନ୍ଦ, ଏବଂ ଆପଣ ସେ ଓଡ଼ିଆ ଲେଖେ, ଓଡ଼ିଆ ପଢେ, ଏବଂ ଯେତେ ଥର ଆପଣ ଦେଖିବେ କମ୍ପିଟିସନ ହୁଏ, ଆମର ଆମ ପ୍ରପୋଜାଲ ଗ୍ରହଣ କରି ଆବାସିକ ଯୋଉ ରେସିଡେନ୍ସିଆଲ କମିଶନ ଅଫିସ ଦିଲ୍ଲୀ ଓଡ଼ିଶା ସରକାରଙ୍କର, ସେମାନେ ଏପ୍ରିଲ 1 ପୂର୍ବରୁ ଗୋଟେ କମ୍ପିଟିସନ କରାନ୍ତି ଯେ ପ୍ରବନ୍ଧ, ଓଡ଼ିଆରେ ପ୍ରବନ୍ଧ ପ୍ରତିଯୋଗିତା। ଦିଲ୍ଲୀରେ କୌଣସି ଓଡ଼ିଆ ଶିକ୍ଷା ବ୍ୟବସ୍ଥା ନାହିଁ, ଯାହା ହଉ ସେ ଆମ କଥା ରଖିକିରି ପ୍ରବନ୍ଧ ପ୍ରତିଯୋଗିତା କରନ୍ତି ଏବଂ ଆମ ପିଲାମାନେ ମଧ୍ୟ ଅଂଶଗ୍ରହଣ କରନ୍ତି, କିଛି ଓଡ଼ିଶାରୁ ଆସୁଥିବା ପିଲା ମଧ୍ୟ ଏଥିରେ ଅଂଶଗ୍ରହଣ କରନ୍ତି, ଏବଂ ପୁଅ ତାର ଦଶମ ପର୍ଯ୍ୟନ୍ତ ପାର୍ଟିସିପେଟ କରିବାର ଥିଲା ଅଧିକା, ଦଶମ ପରେ ଆଉ କରିପାରିବେନି, ଦଶମ ପର୍ଯ୍ୟନ୍ତ ସେ ସବୁ ବର୍ଷ ଅଂଶଗ୍ରହଣ କରେ ଏବଂ ସବୁ ବର୍ଷ ପୁରସ୍କୃତ ମଧ୍ୟ ହୁଏ। ଏ 2 ବର୍ଷ ଖଣ୍ଡେ ଫାର୍ଷ୍ଟ ହେଇଛି ଏବଂ ଅନ୍ୟ ସେକେଣ୍ଡ ଥାର୍ଡ ଏମିତି ହେଇଛି ମଧ୍ୟ, ତେଣୁ ପ୍ରବନ୍ଧ ପ୍ରତିଯୋଗିତାରେ ଇଏ ହେଲା ଗୋଟେ କଥା। ଦ୍ୱିତୀୟ, ସେ ବହୁତ ସୁନ୍ଦର ଭାବେ ଓଡ଼ିଆ କୁହେ। ଆପଣଙ୍କର ଯୋଉ କୋଣାର୍କରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆପଣଙ୍କର ଆପଣ ଦେଖିଥିବେ, ସେଥିରେ ଧର୍ମପଦର ଭଏସ୍ ମୋ ପୁଅ ଦେଇଛି, ସେଇଟା ସେ ଓଡ଼ିଆରେ ମାନେ ଓଡ଼ିଆ ପାର୍ଟଟା ମୋ ପୁଅ ଧର୍ମପଦରେ ଭଏସ୍ଟା ଦେଇଛି, ତେଣୁକରି ଏଇଟା ତାର ଓଡ଼ିଆ କହିବାର ପ୍ରମାଣ। ଆଠୁ ଆଉ ବଡ଼ ଏକ୍ସାମ୍ପଲ କ'ଣ ହେଇପାରେ, ପ୍ରୁଫ ଆଉ କ'ଣ ହେଇପାରେ? ଆଣ୍ଡ ଯେବେ ବି ଆପଣମାନେ ଯାଉଛନ୍ତି କୋଣାର୍କ, ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି, ଆପଣ ଯେବେ ବି ଯିବେ ଧର୍ମପଦର ଆୱାଜ ଶୁଣିବେ ଆଣ୍ଡ ଜାଣିପାରିବେ ଏଇଟା ବାହାରେ ରହୁଥିବା ପିଲା ଯିଏକି ଓଡ଼ିଆ ପିଲା ସେ ତା ଦେହରେ ଭଏସ୍ ଦେଇଛନ୍ତି। ଓକେ, ମୋ ତରଫରୁ ତାଙ୍କୁ ନିହାତି ଭାବରେ ୱିଶ୍ ଜଣାଇଦେବେ ଏତେ ଭଲ କାମ କରିଥିବାରୁ। ସମୟ ତ ଧୀରେ ଧୀରେ ସରି ଆସୁଛି, ଷ୍ଟିଲ୍ ଆମେ ଭାବିବା ବା ୱିଶ୍ କରିବା କି ଆପଣଙ୍କର ଯେଉଁ ଚିନ୍ତାଧାରା ଅଛି, ଚେତନା ଅଛି,
ओडिया मानंकु नै कि प्रवासी ओडिया मानंक भितरे चेंजेस आनिया पाई कि रिवोल्यूशन आनिया पाई कि आपणकर सेमती चालू रहू आ से रिवोल्यूशन के बे दी एंड न हो। थैंक यू सर, बहुत भल लागिला आपणक सहित कथा है कि बहुत गुडे टाइम देले अध घंटाए जगह रे केते बळे 45 मिनिट हे गला नि आपणक सहित कथा ही बिल्कुल भी लागिलानी। एंड मु डैम श्योर कि लिसनर माने बहुत ताजी नॉलेज पाई थी एंड स्टूडेंट माने मध्यम ओडिया सीखिया पाई कि ओडिया पढ़िया पाई कि आहुरी भल पाइबा तांको मन रे थिबो। थैंक यू सो मच सर। धन्यवाद धन्यवाद मैडम, थैंक धन्यवाद। यू मते भी बहुत भल लागिला समस्तन को मो आउतरे आंतरिक धन्यवाद। ओके, थैंक यू सर।